ଗମ୍ଭୀରଙ୍କ ଗୁରୁମନ୍ତ୍ର ନାରୀଙ୍କ ଦମଦାର ପ୍ରଦର୍ଶନ ପାଞ୍ଚ କାରଣରୁ ହେଲା କେକେଆର୍ ଚାମ୍ପିଅନ୍। ଆକଳନ ହେଲା ସତ, ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ବିଜେତା ହାତେଇଲା ଟ୍ରଫି, ତୃତୀୟ ଥର ଆଇପିଏଲ୍ ଚାମ୍ପିଅନ୍ ହେଲା କେକେଆର୍। ସେପଟେ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଅସ୍ତ ହୋଇଗଲା ହାଇଦ୍ରାବାଦ, ଲିଗ୍ ପର୍ଯ୍ୟାୟରେ ଦୁର୍ଦ୍ଦଶ ପ୍ରଦର୍ଶନ କିନ୍ତୁ ଫାଇନାଲରେ ଫେଲ୍। ହାଇଦ୍ରାବାଦ ପାଇଁ କାଳ ହେଲା ନୈରାଶ୍ୟଜନକ ବ୍ୟାଟିଂ ପରେ ନିମ୍ନମାନର ବୋଲିଂ। ଅନ୍ୟପଟେ ଦଶ ବର୍ଷ ପରେ ବିଜୟର ସ୍ୱାଦ ଚଖିଛି କେକେଆର୍। 2012-2014 ପରେ 2024ରେ ଦଳ ପୁଣି ହୋଇଛି ଚମ୍ପିଅନ୍। ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ କେକେଆର୍ ବିଜୟର ପାଞ୍ଚଟି କାରଣ ରହିଛି। ଟିମ୍ର ଦମଦାର ପ୍ଲେୟର ଟ୍ରଫି ହାତେଇବାର ସାଜିଛନ୍ତି କର୍ଣ୍ଣଧାର। କେକେଆର୍ ପାଇଁ ଲକି ସୁନୀଲ ନାରିନ୍, ଗମ୍ଭୀରଙ୍କ ଗାଇଡ୍ରେ ଟିମ୍ର ଓପନିଂ ବ୍ୟାଟ୍ସମ୍ୟାନ୍ ହୋଇ ପଡ଼ିଆକୁ ଓହ୍ଲାଇଥିଲେ। ନାରିନ୍ ପ୍ରାୟ 181ର ଜବରଦସ୍ତ ଷ୍ଟ୍ରାଇକ୍ ରେଟ୍ରେ କରିଥିଲେ ବ୍ୟାଟିଂ। ଚଳିତ ସିଜିନ୍ରେ ନାରିନ୍ଙ୍କର ଦମଦାର ବୋଲିଂ ଦେଖିବାକୁ ମିଳିଥିଲା। ସେ ପୁରା ସିଜିନ୍ରେ 17ଟି ୱିକେଟ୍ ନେଇଛନ୍ତି। ନାରିନ୍ଙ୍କ ଅଲରାଉଣ୍ଡର ପ୍ରଦର୍ଶନ କେକେଆର୍ ଚାମ୍ପିଅନ୍ ହେବାରେ ବହୁତ ବଡ଼ ଅବଦାନ ରହିଛି। 2015 ପରେ ଆଇପିଏଲ୍କୁ ଫେରିଛନ୍ତି ମିଚେଲ୍ ଷ୍ଟାର୍କ। 25 କୋଟିରେ କିଣା ହୋଇଥିଲେ ଷ୍ଟାର୍କ। ସେ ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳି, ଯେଉଁ କାରଣରୁ ତାଙ୍କ ଉପରେ ପଡ଼ିଥିଲା ଚାପ। ଆଉ ସେ ଲିଗ୍ ମ୍ୟାଚ୍ରେ କରିପାରିନଥିଲେ ଭଲ ପ୍ରଦର୍ଶନ, କିନ୍ତୁ ପ୍ଲେଅଫ୍ ମ୍ୟାଚ୍ରେ ଷ୍ଟାର୍କ ଫେରିଥିଲେ ଫର୍ମକୁ। ଷ୍ଟାର୍କ ଏସ୍ଆର୍ଏଚ୍ ବିପକ୍ଷ କ୍ୱାଲିଫାୟର ମ୍ୟାଚ୍ରେ ନେଇଥିଲେ 3 ୱିକେଟ୍ ଏବଂ ଫାଇନାଲ ମ୍ୟାଚ୍ରେ 2ଟି ୱିକେଟ୍ ନେଇଛନ୍ତି, ଯାହା ତାଙ୍କୁ ବର୍ତ୍ତମାନ ସମୟର ସବୁଠାରୁ ଘାତକ ବୋଲର ଆଖ୍ୟା ଦେଇଛି। ଅନ୍ୟପଟେ କେକେଆର୍ ପ୍ଲେୟରକୁ ଗୁରୁମନ୍ତ୍ର ଦେଇଥିଲେ ଗୌତମ ଗମ୍ଭୀର। ଚଳିତ ସିଜିନ୍ରେ ମେଣ୍ଟର ଭାବେ ଟିମ୍ରେ ହୋଇଥିଲେ ସାମିଲ। ପୂର୍ବରୁ ଗମ୍ଭୀରଙ୍କ ଅଧିନାୟକତ୍ୱରେ 2012-2014 ଚମ୍ପିଅନ୍ ହୋଇଥିଲା କେକେଆର୍। ଗମ୍ଭୀରଙ୍କ କ୍ୟାପ୍ଟେନ୍ସିପ୍ ଏବଂ କୋଚିଂରେ ଆକ୍ରମଣାତ୍ମକ ଝଲକ ଦେଖିବାକୁ ମିଳିଛି। ତାଙ୍କ ଆଗ୍ରେସିଭ୍ ରଣନୀତି ଏବଂ ଗୁରୁମନ୍ତ୍ର ଯୋଗୁଁ କେକେଆର୍ ହାତେଇଛି ଟ୍ରଫି। ଆଇପିଏଲ୍ 2024ରେ ଶାନଦାର କ୍ୟାପ୍ଟେନ୍ସିପ୍ କରିଥିଲେ ଶ୍ରେୟସ୍ ଆୟର। ପରିସ୍ଥିତିକୁ ସମ୍ଭାଳିବାର ଟ୍ୟାଲେଣ୍ଟ ଆୟରଙ୍କ ପାଖରେ ରହିଛି। ଏହା ପୂର୍ବରୁ 2020ରେ ଆୟରଙ୍କ ଅଧିନାୟକତ୍ୱରେ ଦିଲ୍ଲୀ କ୍ୟାପିଟାଲ୍କୁ ଫାଇନାଲରେ ପହଞ୍ଚାଇଥିଲେ, କିନ୍ତୁ ଏଥର ଆୟର ଅଧିନାୟକତ୍ୱରେ କୌଣସି ଭୁଲ କରିନାହାନ୍ତି। ଟ୍ରଫି ଜିତିବା ପରେ ହିଁ ଦମ୍ ନେଇଛନ୍ତି। ଆଇପିଏଲ୍ 2024ରେ ଦେଖିବାକୁ ମିଳିଥିଲା କେକେଆର୍ ସ୍ପିନରଙ୍କ ଯୋଡ଼ି। ହର୍ଷିତ୍ ରାଣା ଏବଂ ବୈଭବଙ୍କ ପରି ଯୁବ ବୋଲର ଦେଖାଇଥିଲେ ଦମ୍, କିନ୍ତୁ ସୁନୀଲ ନାରିନ୍ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ମ୍ୟାଜିକାଲ୍ ସ୍ପିନ୍ ଯୋଡ଼ି ଟ୍ରଫି ହାତେଇବାରେ କରିଥିଲା କୋଲକାତାକୁ ସାହାଯ୍ୟ। ଚକ୍ରବର୍ତ୍ତୀ ଚଳିତ ସିଜିନ୍ରେ କୋଲକାତା ପାଇଁ ସର୍ବାଧିକ ୱିକେଟ୍ ନେଇ 21 ଜଣ ବ୍ୟାଟ୍ସମ୍ୟାନ୍ଙ୍କୁ ପ୍ୟାଭିଲିୟନ୍କୁ ପଠାଇଥିଲେ। ତାଙ୍କ ସ୍ପିନ୍ ପାର୍ଟନର ସୁନୀଲ ନାରିନ୍ 17ଟି ୱିକେଟ୍ ନେଇ ତାଙ୍କ ସାଥ୍ ଦେଇଥିଲେ। ମାତ୍ର 10 ଓଭର 3 ବଲ୍ରେ ଲକ୍ଷ୍ୟ ହାସଲ କରିଥିବା କେକେଆର୍ ପକ୍ଷରୁ ଭେଙ୍କଟେଶ ଆୟର ସର୍ବାଧିକ 52 ରନ୍ କରିଥିବା ବେଳେ ଗୁରବାଜ କରିଛନ୍ତି 39 ରନ୍। ବ୍ୟୁରୋ ରିପୋର୍ଟ, ପ୍ରମେନ୍ ଡିଜିଟାଲ।